ভগবতে বাসুদেবায়। ওম নমঃ ভগবতে বাসুদেবায়। ওম নমঃ ভগবতে বাসুদেবায়। গোবিন্দ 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 পদু গড়ুছি মকরন্দ, সে মকরন্দ পান করি এনে তরিলে ব্রজনারী। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, হা কৃষ্ণ বলি যাউ জীব। মতে উদ্ধর বাসুদেব। ସୁତ ଉବାଚ ସୁତ କହନ୍ତି ଅନୁରାଗେ, ହର ସେ ମୁନିଙ୍କର ଆଗେ। ଶୁଣ ସକଳ ମୁନିଜନେ, ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି। ବ୍ୟାସ ପୁଛିଲେ ମନ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ। ହର ସେ ବୀଣା ହସ୍ତୁ ଥାଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ। ଚଞ୍ଚଳ ଦିଶୁଛି ବଦନ, ଦେଖି ଜାଣିଲି ତୁମ୍ଭ ମନ। ସକଳ ବେଦ ଶିଷ୍ୟ ଦେଇ, ପୁରାଣ ଭାରତ ଭିଆଇ। ବେଦ ବିଚାରି ବ୍ରହ୍ମଚିନ୍ତି, ଚିତ୍ତ ନହିଲା ତୁମ୍ଭ ଶାନ୍ତି। ଭୋଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ ତୁମେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁମତେ। ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତେ।
ତଥାପି ଆତ୍ମା ତସ ନହେ, ସ୍ଥିର ନ ରହେ ମନ ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜିଣିଲ ମୋର ମନ। ଏ ମନ ସ୍ଥିର କରିବାରେ, ଗୋବିନ୍ଦ ବିନା କେବେ ପାରେ। ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର ନହି। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ଯେ କୃଷ୍ଣ ମହିମା ପ୍ରମାଣ। ସେ ସର୍ବଜୀବଙ୍କ ଈଶ୍ୱର, ଯାର ମାୟାରେ ସଂସାର। ସୃଜଇ ପାଳଇ ସଂହାରେ, ତ୍ରିଗୁଣ ବ୍ୟାଜେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖ ଥଇ। ଏ ତିନି ଲୋକ ତୁମ୍ଭ ଦେହେ, ନିରତେ ଭ୍ରମେର ବିପ୍ରାଏ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଯେ ସନେ ସମୀର ସଞ୍ଚରେ। ଆତ୍ମା ଯେ ସନେ ସାକ୍ଷୀ ରୂପେ, ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପାଦ ପଦ୍ମ ଜଳେ, ତୁମ୍ଭର ସ୍ନାନ ସୁନିଶ୍ଚଳେ। ସେ ଜଳ ଶୀତ ଉଷ୍ମ ଭାବ, ନିତ୍ୟ ତୁମ୍ଭର ଅନୁଭବ। ତାଙ୍କ ମହିମା ପରିମାଣି, ତୁମ୍ଭଙ୍କୁ ଅନ୍ୟ କେବା ଜାଣି। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହଏ ସ୍ଥିର। ହେମନ୍ତ ବ୍ୟାସ ମୁଖୁ ଶୁଣି, ଭାବେ କହନ୍ତି ଦେବ ମୁନି। ନାରଦ ଉବାଚ ଭୋ ମୁନି ସତ୍ୟ ଏ ବଚନ। ଯେଣୁ ସନ୍ତୋଷ ମୋହେ ମନ, କୃଷ୍ଣ ନିର୍ମଳ ଯଶ ଗୁଣ। ଯେଣୁ ନ କଲ ଉଚ୍ଚାରଣ, ଯେ ଧର୍ମେ କୃଷ୍ଣ ତୋଷ ନହି। ସେ ଧର୍ମ ନିଷ୍ଫଳ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ, ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣ ଗ୍ରାମ, ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ଯେବେ ଜିହ୍ୱା ବାକ୍ୟ ଶ୍ରମେ, ନ କରେ କୃଷ୍ଣ ଗୁଣ ଗ୍ରାମେ। ଯେ ବାଣୀ ଅଖିଳ ତାରିଣୀ, ତା ଛାଡ଼ି ଅନ୍ୟ ଯେବେ ଭଣି। ତାହାକୁ ବୋଲି କାକ ବାଣୀ, ଯହିଁ ଗୋବିନ୍ଦଙ୍କୁ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ପର
হংস মুনি মেଳେ যে থান্তি পুণ্য তীর্থ কূলে যে বাক্যে কৃষ্ণ গুণ গাই নিশ্চয়ে পুণ্য তীর্থ সেহি সে বাক্য জন তাপনাশে তীর্থ যে সনে পাপ ধ্বংসে কৃষ্ণর গুণ গাথা যেবে প্রবন্ধে উচ্চারই ভাবে পদ দূষিত যেবে হয়ে সে প্রাণী সর্ব পাপ দেহে অনন্ত নাম যশ গুণে সাধুଙ୍କ বাক্য নিত্য ভণে সে হরি ভাব যেবে ছাড়ি যে জান্তি কর্ম পথ মাড়ি যে পুণ্য বেদ মার্গে করে সকাম চিতে ফল ধরে হরিঙ্কি ন করে অর্পণ সে সর্ব ফল অকারণ নিষ্কাম মতে সর্বন্যাসী তপসাধন্তি বনে পশি হরি মহিমা ছাড়ি যেবে অতি নির্মল জ্ঞান ভাবে সে কাহি অশুভ নাশিব তপসাধিলা ফল দেব তুম্ভে স্বভাবে ভাগবত মহানুভাব শুচিমন্ত সত্যবচন ধৃতিমন্ত এণু অমোঘ তুম্ভ চিত সমাধি করি কৃষ্ণ পাদে তার চরিত অনুবাদে প্রবন্ধ ভাগবত কর অখিল জনকু ধর যে প্রাণী অন্য মার্গে ভজে হরি ভকতি দূরে তেজে কৃষ্ণ ভকতি লাভ ছাড়ি তৃতীয় বর্গে চিত্ত বঢ়ি তাহার সুখ লেশ কাহি সমুদ্রে যেহ্নে নাব থাই জল পবন মেঘ তেজে কূলে ন লাগি যেহ্নে ভাজে তাহাଙ୍କ গতি ସେହି মত শুণ হে
ବ୍ୟାସର ସୁତ ନିନ୍ଦିତ କର୍ମ ଚିତେ ଚିନ୍ତି ଯେ ଅନ୍ୟ ଜନେ ଶିକ୍ଷା ଦିଅନ୍ତି ସ୍ୱଭାବେ ମୂଢ଼ ସେହୁ ଜନ ବିଅର୍ଥ ତାହାର ଜୀବନ ତାର ବଚନେ ସେହୁ ଭ୍ରମେ ଯେ ପ୍ରାଣୀ ଆଚରେ ଅଧର୍ମେ ସାଧୁ ନିନ୍ଦନ ଯେ କରନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି ପାପ ଆଚରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ ଭଲେ ଜାଣ ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ ହରିଚରିତ ଦୀପକର ଜନଙ୍କୁ ଅନ୍ଧାରୁ ଉଦ୍ଧର ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଦୃଢ଼େ ଭଜି ଭଜୁ ମୋରଇ ଯେବେ ଦୁଃଖେ କେବେ ନ ପଡ଼େ ନରକେ ସ୍ୱଧର୍ମେ ଭଜନ୍ତି ଯେ ପ୍ରାଣୀ ହରି ଭକତି ନ ପ୍ରମାଣୀ ଅନ୍ତେ ତାହାଙ୍କ ଗତି ଯେତେ କିୟନୁ ମାନି ପାରେ ଚିତେ ଏବେ ହୋ ଶୁଣ ମୁନି ମୋର ପଣ୍ଡିତ ଜନଙ୍କ ବ୍ୟବହାର ଯେ ଲାଭ କେହି ନ ଲଭନ୍ତି ସେ ଲାଭେ ଯାର ଚିତ୍ତ ଚିନ୍ତି ସେ ଅର୍ଥେ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି କାଳର ବଳେ ପୁଣ ପୁଣ ଏ ଭବ ମଧ୍ୟେ ତା ଭ୍ରମଣ ପୂର୍ବର୍ଜିତ କର୍ମ ବସେ ଦୁଃଖ ସଦୃଶ ସୁଖ ଆସେ ଏ ଅଧ ଊର୍ଦ୍ଧ୍ୱ ବେନି ପଥେ ପ୍ରାଣୀ ଏ ଭ୍ରମନ୍ତି ନିରତେ ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ
ସେ ଫଳ ଧାରଣେ। ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଶ୍ରମ ନ ଲାଗଇ। ଭ୍ରମୀଣ ପ୍ରାଣୀ ଯେବେ ପାଇ ପୁଣି ଭ୍ରମନ୍ତି ତାହା ଖାଇ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମରସ ନିରତେ କରନ୍ତି ଯେ ଗ୍ରାସ। ସେ ରସ ଛାଡ଼ିବ ସେ କେହ୍ନେ ରସେ ରସିକ ଜନ ଯେହ୍ନେ। ଈଶ୍ୱର ହେତୁ ଏ ସଂସାର ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ବିଶ୍ୱର ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀଙ୍କି ନହିବ ପ୍ରତ୍ୟକ୍ଷୀ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମରାମେ ରମି ଅନ୍ତର ଦୃଷ୍ଟି ଅନ୍ତର୍ଯ୍ୟାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ସୟଳେ ରୂପ ବହି। ତାର ଚରିତରୁ କିଞ୍ଚିତେ ପ୍ରକାଶ କର ଜନହିତେ। ଏହୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଯଜ୍ଞ ଦାନ ଯେବେ ଭାବଇ କୃଷ୍ଣ ନାମ। ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଅ।
ऋषि जने तप आचरी घर बने संसार सार कृष्ण कथा निरते गाई गुण गाथा ए भावे पाइली जे मन्ते कहिबी तुम्भर अग्रते पूर्वे मु दक्ष साप पाई जन्मिली दासी पुत्र होई ब्राह्मण घरे एकाएकी महर जननी सेवकी व्यापार करे रात्र दिने हेमन्ते विधिर विधाने से विप्र गृहे वर्षा काले अतिथि ब्राह्मणे मिलिले ताहांकु अन्न जल देहि ब्राह्मण कहे भाव बही हे विप्रे शुण मो वचन आज जीवन मोर धन्य तुम्भर दया जेबे मते मो घरे आज्ञा मो घरे रुह दीना केते दुर्गम वर्षा मास चारी ए ऋतु मोर घरे सारी हेउ बइले विप्रजने ब्राह्मण गृहे शुद्ध मने रहिले मनर सन्तोषे मु सेवा कली तांक पासे बारुत चपल मचित सेवा करई अविरत से विप्र गणे मोते चाही आश्वास कले दया बही ताहांक भजनर अन्ते पत्रे उच्छिष्ट थाई जेते ताहा भुञ्जई नित्ये मोहि अन्य भजन न जानई उच्छिष्ट भजन प्रसादे मोर चित्तु अप्रमादे सर्व कविलिस केणे गला ताहांक धर्म उदेहेला विप्रंक मुखु हरिबाणी दीन बंचई नित्य शुणी पदकु
ପଦ ଗୀତ ସ୍ମରେ ସେ ବାଣୀ ମୋର ମନୋହରେ ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ କୃଷ୍ଣ ହୁଆନନ ଜାଣଇ ବିଷୟ ରସ ଆର କାହିଁ ଯେଣୁ ଏ ସଦ ସତରୂପ ପ୍ରାଣୀ ଦେଖନ୍ତି ମହକଳ୍ପ ଆପଣା ଅଜ୍ଞାନ ସେ ଅଟେ କେବେ ସତ୍ୟ ସେ ନ ଘଟେ ମୁହିଁ ଦେଖଇ ବହୁ ମତେ ହରି ଆନ କେ ଜଗତେ ଏମନ୍ତେ ବରଷା ସରିଲା ଶରଦ ଋତୁ ପ୍ରସରିଲା ନିରତେ ଶବ୍ଦେ ହରିବାଣୀ ବିପ୍ରଜନଙ୍କ ମୁଖ ଶୁଣି ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ ଜାଣିଲି ସୁଧ ସତ୍ୱରୂପେ ଭକତି ଜାତ ମୋର ଚିତ୍ତ ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ ଯେ ଗୁହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ ସର୍ବ କହିଲେ ମୋର କର୍ଣ୍ଣେ ଦୀନବତ୍ସଳ ମୁନି ଜନେ ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ ସର୍ବ ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ ଏଣୁ ଏ କୃଷ୍ଣାର୍ପିତ କର୍ମ କଲେ ତୁଟଇ ଭବ ଭ୍ରମ ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପ ମାନ କ୍ଷୟ ଯାଇ ବ୍ୟାଧି ପୂଜେ ଯାର ଭୋগে ସେ ଦ୍ରବ୍ୟେ ଚିକିତ୍ସା ନ ଲଭେ ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ
ହସେ ମଜ। ସେ କାହିଁ ତରିବ ସଂସାରେ ପଡ଼ୋଇ ଘର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତ ଶଣେ କର୍ମ କରି। ଭକତି ଜଗଜାତ ହୋଇ ଜ୍ଞାନ ଅଧୀନ ଯାଅଟଇ। ଯେବେ ସକଳ କର୍ମ କରି କୃଷ୍ଣ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ। ମୁଖେ ଉଚାରି ମନେ ସ୍ମରି ସେ ଭକ୍ତି ଯୋଗେ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ମରି ଯେ ଚିନ୍ତେ ତାଙ୍କ ନାମ ଧରି। ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ସଂକର୍ଷଣ। ମନ୍ତ୍ର ଉଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି। ସେହୁ ନ ପଡ଼େ ମାୟା ମୋହେ ଅନ୍ତେ ପଶଇ କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ। ଅଶେଷ ଦୁଃଖ ଦୂର ଗଲା ସେ ହରି ମତେ ଜ୍ଞାନ ଦେଲା। ଏବେ ହୋ ଶୁଣ ମୁନିବର ହରି ଚରଣେ ମନ ଧର। କୃଷ୍ଣର ନାମ ଗୁଣ ଯେତେ ପ୍ରାଣୀଙ୍କି କହ ଭାଗବତେ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର। ବିଷୟ ବିଷେ ପ୍ରାଣୀ ମରେ ଆତ୍ମାର ଗତି ନ ବିଚାରେ। ସେବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ହେମନ୍ତ ବ୍ୟାସ ଆଗେ କହି ବିନାଶ ବଦେ କୃଷ୍ଣ ଗାଇ। ସେ ମୁନି ବର ପାଦ ଯୁগে ସୁଜନେ ନମ ଅନୁରାগে। ହୋଇବ ଭବ ବନ୍ଧନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ परमहंस्यां संहितायां प्रथमस्कन्धे व्यास नारद संवादे
पञ्चमोऽध्यायः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।